मुंजी सबको से नर्सरी करुच्ची। गुड मॉर्निंग फ्रेंड, सकाळ ए मॉर्निंग रे चा पिया हो 6:10 बाहर बहुत ठंडा लगुच। देखो देखे दी भाई केमती शोई दी भाई पूरा शोई जाती कमल रेजे सब घोड़ी। मो चैनल आ गोटे वीडियो रे आपण मानकु स्वागत। चलतु जीवा एबे आम केमती मो पु गछ लगाऊँ देखा। चलो गछ नहीं तो मुंजी गाजर मुंजी सबको से नर्सरी करुच्ची। आउे से केमिति गोटे निजे हाथ रे प्रिपेयर करछि गोटे फंगस न लगे गोटे लिक्विड केमती से स्प्रे करछि। चलते देखी आसवा। गाजर चारा पड़ी गाजर नर्सरी फंगस लगबनी जमी फंगस माने को फंगस माने तुम ये देखब धड़ा धड़ा हो चिंपी लगी जगह फंगस लगबनी। बाड़ी आसी सारा पर मु रोसई कर लगी पड़ी आ सान जान को पठेदेली तमें जाओ गाधे आसब से बाप घर को जीए बोली से बाहर से परिवा सब काटी देते आउे मुझे डाली पट गैस रे डाली बसईदेली आठी मसला सब कषि कोबी सेमिति किसी मसला देना प्याज आ रसुण अदा पेस्ट देकी मसला सब सिंपल उपाय कषि चलची।
କୋବି ପକେଇଲି। କୋବି ପକେଇ ସାରିକି ମସଲା ସହିତ ତାକୁ କଷି ଚାଲିଲି। ଆଉ କଷି କଷି ପାଣି କିଛି ଅଳ୍ପ କିଛି ଶୁଖିଯିବ। ତାପରେ ମୁଁ କଭର୍ କରିଦେଲି। କଭର୍ କରିଦେଇ ସାରିକି ଧଣିଆ ପତ୍ର କାଟିଲି। ତ ଶୀତ ଦିନ ଧଣିଆ ପତ୍ର ବହୁତ ପରିମାଣରେ ଏବେ ମିଳୁଛି। ଆଉ ସବୁ ପନିପରିବା ମିଳୁଛି। ସେ ପୁଅ ଯାଇଥିଲା ହାଟରୁ ସେଇ ସବୁ ଆଣିଛି। ସବୁ କୋବି ଆଣିଛି, ଏଇ ମୂଳା ବି ସେ ପୁଅ ଆଣିଛି। ତାପରେ ସେଠି କାଟିକି ସବୁ ଧୋଉଛି ସେ ଧଣିଆ ପତ୍ରକୁ। ଆଉ ଧଣିଆ ପତ୍ରକୁ କାଟିକି ଭଲ ଭାବରେ ଟିକେ ପରିଷ୍କାର ସେ ଧୋଇ ଦେଉଛି। ଏଠି ଧଣିଆ ପତ୍ର ଦେଇକି ତାକୁ ମିକ୍ସ କରିଦେଲି। ଆଉ ମିକ୍ସ କରିଦେଇକି ତାପରେ ଆଉ ଥରେ ତାକୁ ମୁଁ ଏଠି କଭର୍ କରିଦେଉଛି। ତାପରେ କଭର୍ କରିଦେଇଛି। ଏପଟେ ସେ ଯେ ଗ୍ୟାସ୍ର ଟିକେ ମୁଁ ଆମ ଯେଉଁ ବାୟୋ ଗ୍ୟାସ୍ରେ ଡାଲି ବସିଛି ତାକୁ ମୁଁ ଆଞ୍ଚ ଟିକେ କମେଇ ଦେଲି। ଆଉ ଏବେ କଲରା କାଟିବି। ଆପଣ ତ ଜାଣିଛନ୍ତି, ମୁଁ ତ ଆଗରୁ ବି ପୂର୍ବ ଭିଡ଼ିଓରେ କହିଛି ହଜବେଣ୍ଡଙ୍କ ଡାଇବେଟିସ୍, ଆଉ ତାଙ୍କ ପାଇଁ କଲରା ନିହାତି। ଆଉ ତେଣୁକରି ମୁଁ କଲରା କାଟୁଛି। ଏଠି କଲରା କାଟୁଛି। ଆମର ତ ଏଇଠି କାଠ ଚୁଲି ବି ଅଛନ୍ତି, ଦେଖନ୍ତୁ ମୋ ସାଇଡ଼୍ରେ। କାହିଁକିନା ଆମେ ଭାତ ଏଇଠି କାଠ ଚୁଲିରେ ରାନ୍ଧୁ। ଆଉ ଏଇ ମାଟି ଘରେ ହିଁ ଆମେ ଏଇଠି ରୋଷେଇ କରୁ। ଆଉ ଯେହେତୁ ବିଲ୍ଡିଂ ଘରେ ବହୁତ ଧୂଆଁ ହେଇଯିବ, ଏ ମାଟି ଘରେ ହିଁ ଆମର ରୋଷେଇ ହୁଏ। ରୋଷେଇ ସାରିଲା ପରେ ମୁଁ ପଳେଇ ଆସିଲି ବାଡ଼ିକୁ। ଆଉ ଲାଇନ୍ ତ ସେତେବେଳେ ପଳେଇଥିଲା, ଆଉ ଲାଇନ୍ ବି ପଳେଇ ଆସିଲା। ଆଉ ମୁଁ ସେଇଠୁ ପାଣି ଦେଉଛି। ଏଠି ସବୁ ଗଛ କିଛି ନାହିଁ, ଖାଲି ମାଟି ଶୁଖିଯାଇଛି। ଆଉ ଏଠି ମାଟିରେ ପାଣି ଦେଇକି ମାଟିକୁ ସବୁ ନରମ କରାହେଉଛି। ଆଉ ମାଟି ନରମ କରିସାରିଲା ପରେ ନେକ୍ସଟ ଡେ ସବୁ ଏହାକୁ ତଡ଼ାଯିବ। ଆଉ ଆପଣ ଏଠି ଦେଖୁଛନ୍ତି, ଏଠି ସବୁ ବାଉଁଶର ସବୁ ରାଞ୍ଜ ଅଛି। ଏଇଟା ତ ଆମ ମୟୂରଭଞ୍ଜରେ କୁହାଯାଏ ରାଞ୍ଜ। ଆଉ ଅନ୍ୟ ଜାଗାରେ କ'ଣ କୁହାଯାଏ ମୁଁ ଜାଣିନି। ଆଉ ଏସବୁ ଉଠାଯିବ। ତେଣୁକରି ମାଟି ଏଠି ପୁରା ଏଠି ସଫା କରାଯିବ। ସବୁ ବାଉଁଶ ସବୁକୁ ଯେଉଁ ଉଠାଯିବ, କାହିଁକିନା ପାଣି ପଡ଼ିଲା ଯାଏ ହିଁ ଏଠି ମାଟି ପୁରା ସଫ୍ଟ ହେବ, ନରମ ହେବ। ଆଉ ଫ୍ରେଣ୍ଡ, ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ତେବେ ଆପଣମାନେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ ମୁଁ ଏଠି ପାଣି ଦେଇ ଚାଲିଛି। ଆପଣମାନେ ଜାଣିଛନ୍ତି, ଲକଡାଉନ୍ ହେଲା ପାଖରୁ ମୁଁ ଗାଁରେ ଅଛି। ଆଉ ତେଣୁକରି ମୁଁ ଭାବିଲି ଯେ ଯେତେ ପର୍ଯ୍ୟନ୍ତ ମୁଁ ଏ ଗାଁରେ ଥିବି, ମୁଁ ଗାଁର ଲାଇଫଷ୍ଟାଇଲ୍ ସବୁ ସେୟାର କରିବି। ଧାନ ପାଚିଗଲାଣି, ତେଣୁ ଧାନ କାଟିକି ଲୋକ ସବୁ ଘରକୁ ନେଇ ଆସୁଛନ୍ତି ସବୁ ଧାନ। ଏ ସାଇଡ଼୍ରେ ମୋ ଗାଡ଼ି, ମୋ ସ୍କୁଟି ଦେଖନ୍ତୁ। ଫ୍ରେଣ୍ଡ, ଆଉ ଏତିକିରେ